ଫେର୍ ଥରେ ଗୋଟେ ନୂଆ କବିତାକେ ନେଇକରି ଆପଣମାନଙ୍କର ସାମ୍ନାରେ ମୁଇଁ ଚଞ୍ଚଲ ହୁଏ। ଆରୁ ଆଜିର ଏଇ ଯେନ୍ କବିତାଟା ଶୁଣାବାର୍କେ ଯାଉଛେଁ ସେ କବିତାର ନାଁ ହେଉଛେ ଖୁଜରି। ତ ଇ ଛୁଟିଆ ମୁଟିଆ ବେମାର ଭିତରେ, ଇ ରୋଗ ବାଗ ଭିତରେ ଇ ଖୁଜରିଟା ଏନ୍ତା ଗୋଟେ ଜିନିଷ ହେ ଯେ କି ଥାବେ ବାଟେ ଆମକୁ ରଖିନି ଦିଏ, ଯାହାକି ହୋଇଗଲା ତାର ମୁସ୍କିଲ ହେଇଯାଏସି। ତ ସେ ଛୁଟିଆ ବେମାର, ସେ ଛୁଟିଆ ରୋଗ ବାଗ ଖୁଜରି ଉପରେ ଗୋଟେ କବିତାଟେ ଆପଣମାନଙ୍କର ସାମ୍ନାରେ କବିତା ଆରମ୍ଭ କର୍ମା। ଖୁଜରି ଏ ମା ଗୋ, ଇଟା ତ ଖୁଜରି ସତେ ବୁଆ, ଇଟା ତ ଖୁଜରି ଆରମ୍ଭ ହେଇଗଲେ ଦିହେଁ ଗୋଡ଼ ହାତ ଅଣ୍ଟା ଚୁଥିଲେ ମୁହେଁ, ଆରମ୍ଭ ହେଇଗଲେ ଦିହେଁ ଗୋଡ଼ ହାତ ଅଣ୍ଟା ଚୁଥିଲେ ମୁହେଁ, ସହଜେ ନେଇ ଛାଡ଼େ ଜଲ୍ଦି ମାଖୁଥିଲେ ବି ତେଲ ହଲ୍ଦି, ଦୁହି ଆଙ୍କଠାନୁ ଝୁମୁରା ଯାଏସି ଖସରି, ଇଟା ତ ଖୁଜରି, ଇଟା ତ ଖୁଜରି, କାଏଁ କରି ଧରି ଆନ୍ସି ବିହି, କାଏଁ କରି ଧରି ଆନ୍ସି ବିହି, ଥାବେ ବାଟେ ନେଇ ରହେ ଦିହି, ଡେବରି ଆଏବା ବୁଝିନି ସଲେ ଆଉ ଡ୍ୟୁଟି ମାରବେ ସଦାବେଲେ, ଡେବରି ଆଏବା ବୁଝିନି ସଲେ ଡ୍ୟୁଟି ମାରବେ ସଦାବେଲେ, ଯେତେବେଲେ ଏଇ ଜିନିଷ୍ଟା ଯେସି ବତରି, ଇଟା ତ ଖୁଜରି, ଇଟା ତ ଖୁଜରି, ନାଇଁ ଦିଶେ ଆର୍ ରେତ୍ ବିକାଲ, ନାଇଁ ଦିଶେ ଆର୍ ରେତ୍ ବିକାଲ, ଦିନ ଦୁଇ ପହର ସଞ୍ ସକାଲ, ଏକଲା ହଉ କି ଦୁକ୍ଲା ହଉ ଲୁକର ଭିଲି ବି ବସିଥଉ, ଏକଲା ହଉ କି ଦୁକ୍ଲା ହଉ ଲୁକର ଭିଲି ବି ବସିଥଉ, ଯାହାକି ହୋଇ ଗଲା ବେଟା ହଉଥିବା ନ ଆପରି, ଇଟା ତ ଖୁଜରି, ଇଟା ତ ଖୁଜରି, ଗଲାବେଲେ ଆଏଲା ବେଲେ, ଗଲାବେଲେ ଆଏଲା ବେଲେ କୁର୍ଚିନେ ବି ବସିଥିଲେ, ଶୁଇଥିଲେ କି ଖୋଉଥିଲେ ମନ ଘିଚୁତୁସି ତାର ଫାଲେ, ଶୁଇଥିଲେ କି ଖୋଉଥିଲେ ମନ ଘିଚୁତୁସି ତାର ଫାଲେ, ଯେତେ ଚେଷ୍ଟା କଲେ ବି ତ ନେଇ ହୁଏଗା ପାସରି, ଇଟା ତ ଖୁଜରି, ଇଟା ତ ଖୁଜରି, ଢୁକି ଆସି ତାନେ ମାନେ, ଢୁକି ଆସି ତାନେ ମାନେ ବସା ବାନ୍ସି ବଡ଼େ ଯତ୍ନେ, ଢୁକି ଆସି ତାନେ ମାନେ ବସା ବାନ୍ସି ବଡ଼େ ଯତ୍ନେ, ଯାହାଠାନେ ସଚ୍ ପାଏଲା ଚହଲି ଯିବା ଖୁଲ୍ଲମ ଖୁଲା, ଯାହାଠାନେ ସଚ୍ ପାଏଲା ଚହଲି ଯିବା ଖୁଲ୍ଲମ ଖୁଲା, ନେଇ ବାହାନେ ଜାତି ଗୁତର ନେଇ ବାହାନେ ନକରି, ଇଟା ତ ଖୁଜରି, ଇଟା ତ ଖୁଜରି, ଏ ଭାଇ ଇଟା ତ ଖୁଜରି, ଇଟା ତ ଖୁଜରି। ଆଶା କରୁଛେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। କବିତାଟା ଥିଲା ଖୁଜରି।